ଭାବୁଛନ୍ତି ନା ଏମାନେ ସବୁ ଚାଉଳ ପକେଇ ପକେଇ କଣ ପାଇଁ ଯାଉଛନ୍ତି? ଚାଲନ୍ତୁ କହୁଛି। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଗାଧେଇ ପାଧେଇ ପୁରା ପରିବାର ଆମେ ବାହାରି ଯାଇଥିଲୁ ମନ୍ଦିର, କାହିଁକି ନା ଆଜି ପୂର୍ଣ୍ଣିମା, ଆଉ ପୂର୍ଣ୍ଣିମାରେ ମୁଁ ମୋ ପୁଅଙ୍କ ପାଇଁ ଚନ୍ଦ୍ର ପୂଜା କରେ। ସେଠି ଯାଇ ଦେଖିଲେ ଏତେ ସାରା ଦୋକାନ ପଡିଛି, ଏତେ ଲୋକ, ଭିଡ ବି ହେଇଛି। ତାପରେ ମନେ ପଡିଲା ଏବେ ଶ୍ରାଦ୍ଧ ଚାଲିଛି, ଆଉ ଏଇ ମେଳାଟା ଚାଲିବ ଆମର ଶିବରାତ୍ରି ସରିବା ପର୍ଯ୍ୟନ୍ତ। ସେଠୁ ଆମେ ଚାଲିଥିଲୁ ମନ୍ଦିରକୁ ପୂଜା କରିବା ପାଇଁ। ଆମ ମନ୍ଦିରରେ ନନା ରୁହନ୍ତିନି, ସେଥିପାଇଁ ନିଜ ପୂଜା ନିଜକୁ ହିଁ କରିବା ପାଇଁ ପଡେ। ବାବୁନା ଆଉ ତା ଭାଇ ବାହାରି ଯାଇଥିଲେ ନଡିଆ ଫଟେଇବା ପାଇଁ। ବାବୁନା ଏତେ ଜୋର ନଡିଆ ଫଟେଇଲା, ମୁଁ ଭାବିଲି ମନ୍ଦିର ଫାଟିଯିବ, କିନ୍ତୁ କିଛି ବି ହେଲାନି। ସେଥିପାଇଁ ତା ପାପା ଯାଇ ପୁଣି ନଡିଆଟା ଫଟେଇଲେ। ଦୁର୍ଭାଗ୍ୟବଶତଃ ନଡିଆଟା ପଚା ବାହାରିଲା। ସେଠୁ ସିଧା ପଳେଇ ଆସିଲେ ଖାଇବା ପାଖକୁ, କାହିଁକି ନା ଖାଇବା ଦେଖିଲେ ଭୋକଟା ବଢି ଚାଲିଛି ସୁନୁ ବାବାର। ଖାଇବା ଦେଖିକି ତାକୁ ଲୋଭ ହେଲାଣି, ତ ସେମାନେ ଫଟାଫଟ ଖାଇଦେଲେ। ଯେହେତୁ ମୋର ଉପାସ, ମୁଁ ଖାଇବା ଖାଇବିନି, ସେଥିପାଇଁ ମୁଁ ଆସିକି ଗନା ଜୁସ୍ ପିଇଲି। ଆଉ ମୋ ପଛେ ପଛେ ସେମାନେ ବି ଫ୍ରିରେ ଆସିଗଲେ ପିଇବା ପାଇଁ। ବାବୁନାର ମନଟା ଦୁଃଖ ଥିଲା, ଭାବିଲା ଖେଳନା ବୋଧେ ମିଳିବନି, କିନ୍ତୁ ତା ପାପା ତା ଦୁଃଖ ବୁଝିପାରିକି ତାଙ୍କ ଦି ଜଣଙ୍କୁ ଖେଳନା ଦେଲେ, ପ୍ଲସ ସେମାନେ ଗୋଟେ ତାଙ୍କ ଭଉଣୀ ପାଇଁ ବି ନେଇ ଆସିଲେ। ଲଡୁ ଦେଖି ଲୋଭ ସହିପାରିଲିନି, 2 ପ୍ୟାକେଟ ନେଇ ତା ସହିତ ଫଳ କିଛି କିଣି ନେଇ ଘରର ପୂଜା ସଜ ସବୁ ବିସର୍ଜନ କରିବା ପାଇଁ ମା ପୁଅ ଗଲୁ, ଆଉ ବିସର୍ଜନ କରିଦେଇ ଘରକୁ ଫେରିଲୁ।